ସାର୍ ଏସ୍ପି କୋରାପୁଟଙ୍କ ନିର୍ଦ୍ଦେଶ କ୍ରମେ ଆମର ରେଗୁଲାର ପେଟ୍ରୋଲିଂ ଆକ୍ଟିଭିଟି ଚାଲିଛି ଆଣ୍ଡ ଫ୍ରମ୍ ରିଲାଏବୁଲ୍ ଇନ୍ଫର୍ମେସନ୍ ଗୋଟେ ସୋର୍ସ ମିଳିଲା ଯେ ଗୋଟେ ଟ୍ରକ୍ ଲୋଡ଼୍ ହେଉଛି କେଉଁଠି ଆମର ଜବାଗୁଡ଼ା ଏରିଆ ଜଲ୍ଲାପୁଟ ସୁର୍ମି ମନ୍ଦିର ପାଖରେ ଗୋଟେ ଲୋଡ଼୍ ହେଉଛି ଆନ୍ଧ୍ର ସାଇଡ଼୍ରୁ ଆସିକି ସେଠି ଲୋଡ଼୍ ହେଉଛି ଲୋଡ଼୍ ହେଇକି ତାପରେ ସେଟା ମୁଭମେଣ୍ଟ କରିଥାନ୍ତା ସେ ଗାଡ଼ିଟା ଯାଇଥାନ୍ତା ସଗର ଛକ ହେଇକି ପାରୁଆ ଦେଇକି ଗୁଣ୍ଟୁର ଆନ୍ଧ୍ରପ୍ରଦେଶ ଯାଇଥାନ୍ତା ତେଣୁ ଆମର ଯେଉଁ ପେଟ୍ରୋଲିଂ ଟିମ୍ ଥିଲେ ଦିଲ୍ଲୀ ପ୍ରଧାନ ସବ୍ ଇନ୍ସପେକ୍ଟର ଇନ୍ସପେକ୍ଟର ଲାକ୍ରା ପ୍ରଫୁଲ୍ଲ ଲାକ୍ରା ଭତ୍ରିଆ ଆଣ୍ଡ କିଷାନୀ ତେଣୁ ସେ ଟିମ୍ ଅନୁସାରେ ସେ ଯେଉଁ ତାକୁ ଆମର ଟିକାପୁର ଛକରେ ସେ ଗାଡ଼ିଟାକୁ ଆମେ ସିଜ୍ କରୁ ସିଜ୍ କଲାପରେ ତାପରେ ସେଥିରୁ ପେଟ୍ରୋ ଭେହିକିଲ୍ ୱାଜ୍ ଲୋଡ଼େଡ଼୍ ୱିଥ୍ ଜାକ୍ଫ୍ରୁଟ୍ସ ଜାକ୍ଫ୍ରୁଟ୍ସ ପୋଡ଼ ହେଇଥିଲା ସେଥିରୁ ସସ୍ପିସିୟସ୍ ମୁଭମେଣ୍ଟ ବି ଥିଲା ବହୁତ ସ୍ପିଡ଼୍ରେ ଗାଡ଼ି ଯାଉଥିଲା ତାକୁ ଅଟକାଇଲା ପରେ ଏଥିରୁ ମିଳିଲା ବହୁତ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ କଣ୍ଟ୍ରାଭେଣ୍ଟ ଗଞ୍ଜା ସେଥିରୁ ମିଳିଲା ଆବାଉଟ୍ 10 କ୍ୱିଣ୍ଟାଲ୍ 8 କେଜି ଗଞ୍ଜା ସିଜ୍ ହେଇଛି 3 ଜଣ ଏକ୍ୟୁଜ୍ ଆମର ଆରେଷ୍ଟ ହେଇଛନ୍ତି ସେମାନଙ୍କ ନାଁ ହେଉଛି ଭି ସିପାୟା ଜି ଶ୍ରୀମାନ ନାରାୟଣ ଆଣ୍ଡ ଜି ଶ୍ରୀଧର ସେମାନେ ଅଲ୍ ଆର୍ ଫ୍ରମ୍ ଗୁଣ୍ଟୁର ଆନ୍ଧ୍ରପ୍ରଦେଶ ଆଉ ସେମାନଙ୍କ ପାଖରୁ 4 ମୋବାଇଲ୍ ଆଉ 3500 କ୍ୟାସ୍ ସିଜ୍